ୱେଲକମ୍ ବ୍ୟାକ୍ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସମ୍ବାଦ ନ୍ୟୁଜ୍ ପେପର ତରଫରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ସ୍କଲାରସିପ୍ ଆସିଅଛି। ପ୍ରଥମେ ଦେଖି ନିଅନ୍ତୁ ପୁରସ୍କାର ରାଶି କେଉଁଭଳି ରହିଛି। ପ୍ରଥମ ସ୍ଥାନର ପିଲା ପାଇଁ 50,000 ଟଙ୍କା, ଦ୍ୱିତୀୟ ସ୍ଥାନ ପିଲା ପାଇଁ 25,000 ଟଙ୍କା ଏବଂ ତୃତୀୟ ସ୍ଥାନ ପିଲା ପାଇଁ 15,000 ଟଙ୍କା ପୁରସ୍କାର ରାଶି ରହିଅଛି। ଏବଂ ଏହି ସ୍କଲାରସିପ୍ର ନାମ କ'ଣ? ବ୍ରଜବନ୍ଧୁ ମେଧାବୃତ୍ତି 2022। ଯେଉଁମାନେ ଏହି ବର୍ଷ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଲେଖା ହେଇଛି ନା କମ୍ପ୍ଲିଟଲି, ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2022 ଆୟୋଜନ କରାଯାଉଛି। ତେବେ କେଉଁଭଳି ଭାବରେ ଏହାକୁ ଆବେଦନ କରିବେ, ଏହାର ଲାଷ୍ଟ ଡେଟ୍ କେବେ ଅଛି ଏବଂ ଏକ୍ଜାମିନେସନ୍ କେବେ ହେବ, ସେ ବିଷୟରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ପ୍ରଥମେ ଜାଣି ରଖନ୍ତୁ, ଯଦି ଆପଣମାନେ ଦଶମ ଶ୍ରେଣୀରେ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ତ ଆପଣମାନେ ଆମ ଭାରତୀ କ୍ଲାସେସ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ପ୍ରତ୍ୟେକଟି ଏଜୁକେସନାଲ୍ ଅପଡ଼େଟ୍, ସ୍କଲାରସିପ୍ ଅପଡ଼େଟ୍, ସ୍କୁଲ୍ର ଏକ୍ଜାମ୍କୁ ରିଲେଟେଡ଼୍ ନେଇକି କୌଣସି ଅପଡ଼େଟ୍ ଆସିଲା ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଜାଣି ରଖନ୍ତୁ, ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ସମେଟିଭ୍ 1 ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କୁ ଅବଜେକ୍ଟିଭ୍ ଲେବୁଲ୍ରେ ଏକ ଫୁଲ୍ ପ୍ରିପାରେସନ୍ ନେଇକି ଆସୁଅଛୁ। ଆଣ୍ଡ ଆମର କମ୍ପ୍ଲିଟଲି ଚାଲିସାରିଲାଣି, କାଲି ଲାଷ୍ଟ ମାନେ ଶନିବାର ଦିନଠାରୁ ଆପଣମାନଙ୍କର କ୍ଲାସେସ୍ ଷ୍ଟାର୍ଟ ହୋଇଅଛି। ତ ଆପଣମାନେ ରେଗୁଲାର ବେସିସ୍ରେ ଏହି ଚ୍ୟାନେଲ୍ ମାଧ୍ୟମରେ କ୍ଲାସେସ୍ ଆଟେଣ୍ଡ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି କମ୍ପ୍ଲିଟ୍ ସ୍କଲାରସିପ୍ ଡିଟେଲ୍ସ। ତ ବ୍ରଜବନ୍ଧୁ ମେଧାବୃତ୍ତି 2022ର ପ୍ରଥମ ସ୍ତର ଅନ୍ଲାଇନ୍ ପରୀକ୍ଷା 26/12/2021 ହେବାକୁ ଯାଉଛି, ଅର୍ଥାତ୍ ଡିସେମ୍ବର 26 ହେବାକୁ ଯାଉଛି। ସମୟ କେତେ ରହିଛି? ସକାଳ 10 ଘଣ୍ଟିକାରୁ 11 ଘଣ୍ଟିକା, ମାତ୍ର 1 ଘଣ୍ଟା ସମୟ ମିଳିବ 26 ଡିସେମ୍ବରରେ। ଏବଂ ଏହାର ଦ୍ୱିତୀୟ ସ୍ତର ପରୀକ୍ଷା, ଏହି ସ୍ତରର ପରୀକ୍ଷା ସମ୍ବନ୍ଧୀୟ ସୂଚନା ସମ୍ବାଦରେ ଖୁବ୍ ଶୀଘ୍ର ପ୍ରକାଶ ପାଇଯିବ। ଆପଣମାନେ ଏହି 26 ତାରିଖ ପାଇଁ ପ୍ରିପାରେସନ୍ ହୁଅନ୍ତୁ। କ'ଣ କ'ଣ ସିଲାବସ୍କୁ ନେଇକି ଆପଣମାନେ ପ୍ରିପାରେସନ୍ ହେବେ, ଏହାର ଡିଟେଲ୍ସ ମୁଁ ବହୁ ଜଲ୍ଦି ଆପଣଙ୍କର ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼୍ କରିଦେବି, ଯେମିତି ସମ୍ବାଦ ପେପରରେ ପ୍ରକାଶ ପାଇଯିବ। ଆମେ ଏହା ରିଲେଟେଡ଼୍ ସମସ୍ତ ଡିଟେଲ୍ସ ଆପଣଙ୍କୁ ଅପଡ଼େଟ୍ ଜଣାଇଦେବା। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏହି ପ୍ରତିଯୋଗିତାରେ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିପାରିବେ। ସେ ଯଦି ଓଡ଼ିଆ ମିଡ଼ିୟମ୍ରୁ ଅଟନ୍ତି, ଇଂଲିଶ ମିଡ଼ିୟମ୍ରୁ ଅଟନ୍ତି, କିମ୍ବା ICSE ଷ୍ଟୁଡେଣ୍ଟ ଅଟନ୍ତି, ତାହେଲେ ବି ଅଂଶଗ୍ରହଣ କରିପାରିବେ। ଏହାକୁ ଅନ୍ଲାଇନ୍ କିମ୍ବା ଅଫ୍ଲାଇନ୍ରେ ରେଜିଷ୍ଟ୍ରେସନ୍ କରାଯାଇପାରିବ, ଠିକ୍ ଅଛି। ଅନ୍ଲାଇନ୍ ପାଇଁ ଆପଣମାନେ www.kmbbjacc.org ଅନ୍ଲାଇନ୍ରେ ଲଗ୍ଇନ୍ କରନ୍ତୁ, କିମ୍ବା ଅଫ୍ଲାଇନ୍ରେ ନିମ୍ନରେ ଦିଆଯାଇଥିବା ମୋବାଇଲ୍ ନମ୍ବର୍ରେ ଯୋଗାଯୋଗ କରନ୍ତୁ, ସେ ଆପଣମାନଙ୍କୁ ଜଣାଇଦେବେ ଡିଟେଲ୍ସଟା କ'ଣ ରହିଛି। ଏହି ନମ୍ବର୍ଗୁଡ଼ିକର ସ୍କ୍ରିନ୍ସଟ୍ ନେଇଯାଆନ୍ତୁ, କିମ୍ବା ଆପଣମାନେ ସିଧାସଳଖ ଆସି ଆମ ଟେଲିଗ୍ରାମ୍ ଚ୍ୟାନେଲ୍ରେ ଜଏନ୍ କରନ୍ତୁ। ଟେଲିଗ୍ରାମ୍ରେ ମୁଁ ଏହି PDF ସେଣ୍ଡ କରି ରଖିଛି, ଆପଣମାନେ ନିଶ୍ଚିତ ଭାବରେ ଏଥିରେ ଭାଗ ନେଇପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଆଉ କ'ଣ ରହିଛି ଡିଟେଲ୍ସ ଦେଖିଦେବା। ପଞ୍ଜୀକରଣର ଶେଷ ତାରିଖ 10/12/2021, ମାନେ ଡିସେମ୍ବର 10 ପର୍ଯ୍ୟନ୍ତ ଆପଣମାନଙ୍କୁ ଲାଷ୍ଟ ଡେଟ୍ ଦିଆଯାଇଛି। ଅଧିକା ଏହି ପରୀକ୍ଷାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ସମ୍ବାଦ ପେପରକୁ ନିଶ୍ଚିତ ଭାବରେ ସବୁଦିନ ଦେଖିଥାନ୍ତୁ, କିମ୍ବା ଆମ ଚ୍ୟାନେଲ୍ରେ ସବୁଦିନ ଅପଡ଼େଟ୍ ରହୁଥାନ୍ତୁ, କିମ୍ବା ଆପଣମାନେ ଏହି କଣ୍ଟାକ୍ଟ ନମ୍ବର୍ରେ ମଧ୍ୟ KMBB ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ୍ ସହିତ ଯୋଗାଯୋଗ କରିକି ସବୁକିଛି ବୁଝିପାରିବେ, ଠିକ୍ ଅଛି। ମୁଁ ଆଶା କରୁଛି ଆଜିର ଏହି ଭିଡ଼ିଓ ବହୁତ ଭଲ ଲାଗିଥିବ। ତେବେ ଆପଣମାନେ ଏହି ଏକ୍ଜାମିନେସନ୍ ଦେଉଛନ୍ତି ତ ସ୍କଲାରସିପ୍ ପାଇବା ପାଇଁ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବେ। ଆପଣମାନଙ୍କର ସାନ ବଡ଼ ଭାଇ ଭଉଣୀମାନଙ୍କୁ ମଧ୍ୟ ଏହି ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ଯଦି ସେମାନଙ୍କ ଭିତରୁ କେହି ଅଟନ୍ତି ଏହି ସ୍କଲାରସିପ୍ର ହକଦାର, ସେମାନେ ପାଇବାକୁ ଚାହାନ୍ତି, ପଢ଼ିଛନ୍ତି, ପ୍ରିପାରେସନ୍ ନେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ଆପ୍ଲାଏ କରିବେ। ତେବେ ଅଷ୍ଟମ ନବମ ପିଲାମାନଙ୍କର ସ୍କଲାରସିପ୍ର ଯେଉଁ NMMS NRTS, ସେଥିପାଇଁ ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ ହେଉଛି, ତ ସାନ ଭାଇ ଭଉଣୀମାନଙ୍କୁ ମଧ୍ୟ ଜଣାଇପାରିବେ। ରହିଲି, ଥ୍ୟାଙ୍କ ୟୁ ସୋ ମଚ୍ ପିଲାମାନେ। ଜୟ ଜଗନ୍ନାଥ।